आज आम बनेबा नाड़ी बड़ी जोटा कि डालमा बेसर महूर प्राय पड़ी थाए। तो ये मुझे गोटे कप बिरी की भल भाव में धोईक 5 ରୁ 6 घंटा जाए बतुरी नेली। बिरीटी भल से बतुरला बिना पानी देकर भल भाव में आम बहलिया करके ग्राइंडिंग करवा। नॉर्मल बड़ी जमी आम ग्राइंडिंग हुए पूरा मोटा बहलिया पूरा से टाइप रहा आम 5 ରୁ 10 मिनट जाए भल भाव में फेंटी नवा। बिरीटा फेंटा हो सारापर आम से 2 ଚାମଚ जुआणी, 1 ଚାମଚ हेंगू ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ପୁଣି ଆମେ 10 ରୁ 15 ମିନିଟ୍ ଯାଏ ଭଲ ଭାବରେ ଫେଣ୍ଟିବା। ବଡ଼ିଟି ଯେତେ ଫେଣ୍ଟା ହୁଏ ସେତେ ଭଲ ମୁସମୁସିଆ ହୁଏ। ତ ଦେଖନ୍ତୁ ଫେଣ୍ଟା ସରିଲା ପରେ 10 ମିନିଟ୍ ପରେ ଆମେ ତାକୁ 2 ମିନିଟ୍ ପାଇଁ ଗୋଟେ ଜାଗାରେ ରେଷ୍ଟରେ ରଖିନେବା 2 ରୁ 5 ମିନିଟ୍ ଯାଏ। ତାପରେ ଗୋଟେ ବ୍ୟାଗ୍ରେ ଗୋଟେ ମାନେ ଜରିରେ ମୁଁ ତାକୁ ପୁରେଇକି ଏମିତି ବନେଇ ଦେଇଛି। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ଥାଏ ଆପଣ ତା ସହିତରେ ବି ବନେଇ ପାରିବେ। ତେବେ ଆମର ତେଲ ଗରମ ହେଲା ପରେ ପୁରା लो फ्लेम्रे तेल ମାନେ ଗ୍ୟାସ୍ଟିକୁ ରଖିଦେଇକିନା ଆମେ ଏମିତି ଲମ୍ବା ଲମ୍ବା କି ବଡ଼ିଟିକି ଭଲ ଭାବରେ ଛାଣି ନେବା। ଆଉ ବିଲକୁଲ ବି ହାଇ ଫ୍ଲେମ୍ କରିବେନି, लो फ्लेम्रे ହିଁ 10 ରୁ 15 ମିନିଟ୍ ଲାଗିବ ଭଲସେ ଓଲଟେଇ ପଲଟେଇକି ଆମେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ ପୁରା ଏଇ ଷ୍ଟେଜ୍ରେ ଏଇ କଲର୍ ଆସିଲା ବେଳକୁ ଆମେ ତାକୁ କାଢ଼ି ନେବା, ନହେଲେ ପୋଡ଼ିଯିବ। ତ ଆମର ନାଡ଼ି ବଡ଼ି ରେଡ଼ି ହେଇଗଲା। ଏବେ ଦେଖନ୍ତୁ ମୁଁ ନାଡ଼ି ବଡ଼ିକି ଭାଙ୍ଗିକି ଦେଖୁଛି କେତେ ସହଜରେ ମୁସମୁସିଆ ହେଇଛି। ଦେଖନ୍ତୁ।